ଓଡ଼ିଶାର ପ୍ରଥମ ଅର୍ଗାନିକ ଫାର୍ମ ମୋ ଦ୍ୱାରା ଆରମ୍ଭ ହୋଇଥିଲା 2005ରେ ଏବଂ ପୁରୀର ସେତେବେଳେ ମୁଁ ପ୍ରଥମ କରି ଅର୍ଗାନିକ ଫାର୍ମିଂ ଆରମ୍ଭ କରିଥିଲି ଆଜି ବି ଚାଲିଛି ଏବଂ ମୋର ଏଇଭଳି ପ୍ରଶ୍ରୟ ଦେବା ପିଙ୍ଗା ମୋର ଷ୍ଟାଫ୍ମାନଙ୍କୁ ମୋର ଗେଷ୍ଟମାନଙ୍କୁ ତୋଷାଲି ସାଇନ୍ସରେ ଅର୍ଗାନିକ ଫୁଡ୍ ସର୍ଭିସ୍ କରୁଛେ ଆମ ରେଷ୍ଟୁରାଣ୍ଟଗୁଡ଼ିକ ସେହି ପର୍ପସ୍ ପିଙ୍ଗା ବିଲ୍ଡ କରାଯାଇଛି ଏବଂ କାର୍ଯ୍ୟକ୍ରମ ଚାଲିଛି ଥ୍ୟାଙ୍କ ୟୁ।